ନିଶ୍ଚିତ ଭାବରେ ଦେଖନ୍ତୁ କାଲି ଯେଉଁ ଶହ ଶହ କ୍ୱିଣ୍ଟାଲ ଚୁଡ଼ା ଗୁଡ଼ ସେମାନେ ପୋଖରୀରେ ପକିଲେ ଏଇଟା ବଡ଼ ଦୁର୍ଭାଗ୍ୟଜନକ କଥା। ପରିବାସୀଙ୍କ ପାଇଁ ଗରିବ ଲୋକ ଖଟିଖିଆଙ୍କ ପାଇଁ ଆସିଥିବା ଚୁଡ଼ା ଗୁଡ଼ ପ୍ରଶାସନ ସେମାନଙ୍କୁ ଖାଦ୍ୟ ନ ଯୋଗାଇ ସେମାନେ ଯେଉଁ ହଇରାଣରେ ହରକତରେ ରହୁଥିଲେ ବନ୍ୟା ସମୟରେ ଖାଇବା ନ ପାଇ ସେ ଚୁଡ଼ାକୁ ଚୋରି କରିବା ଉଦ୍ଦେଶ୍ୟରେ ସେ ଚୁଡ଼ାକୁ ରଖିଥିଲେ। ଚୋରି ନ ହୋଇପାରିଲା ପରେ ବର୍ତ୍ତମାନ ସେ ଚୁଡ଼ାକୁ ସେମାନେ ପୋଖରୀରେ ଛୁଟି ଦିନରେ ପୋତିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ଆପଣ କ'ଣ ଭାବୁଛନ୍ତି ଯେହେତୁ ଗୋଟେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ସେ ବନ୍ୟା ସମୟରେ ଲୋକମାନେ ଖାଇବା ପାଉନଥିଲେ ସେ ସମୟରେ ହୁଏତ ଏ ଚୁଡ଼ାକୁ ଦେଇପାରିଥାନ୍ତେ ବା ଲୋକଙ୍କ ପାଖରେ ପହଞ୍ଚି। ନିଶ୍ଚିତ ଭାବରେ ଏଟା ଚୋରି କରିବା ଉଦ୍ଦେଶ୍ୟରେ ପରି ପ୍ରଶାସନ ଏ ଚୁଡ଼ାକୁ ରଖିଥିଲା। ଆପଣମାନଙ୍କ ମାଧ୍ୟମରେ ମୁଁ କାଲି କଲେକ୍ଟର ଆଉ ବିଡ଼ିଓଙ୍କର ରିଆକ୍ସନ୍ ଦେଖୁଥିଲି। ସେମାନେ କହୁଥିଲେ 2011ର ଚୁଡ଼ା, ସେ 2011ର ହଉ ବା 2001ର ହଉ, ଯେ ସେ ଟାଇମ୍ରେ ଯେଉଁ ବିଡ଼ିଓ ଦାୟିତ୍ୱରେ ଥିଲେ ତାଙ୍କଠୁ ଏ ପଇସା ଆଦାୟ କରାଯାଉ। ଆଇନ ମାନେ ସେମାନେ ଆଇନକୁ ହାତକୁ ନେଇଥିବାରୁ ତାଙ୍କୁ ଆଇନ ଅନୁସାରେ ତାଙ୍କୁ ଦଣ୍ଡ ଦିଆଯାଉ, ନଚେତ୍ 10 ଦିନ ଭିତରେ ଯଦି କଲେକ୍ଟର ଏଠି ଇନକ୍ୱାରି ନ କରେଇ ଲୋକମାନଙ୍କୁ ନ ଜଣାନ୍ତି ଯେ ଚୁଡ଼ା କ'ଣ ପାଇଁ ରଖାଯାଇଥିଲା, କେଉଁ ଉଦ୍ଦେଶ୍ୟରେ ରଖାଯାଇଥିଲା, ତାକୁ କ'ଣ ପାଇଁ ଫିଙ୍ଗିଲେ, ତାହେଲେ ଆମେମାନେ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ବରୀ ବ୍ଲକକୁ ବନ୍ଦ କରିବୁ। ଏ ସମ୍ପର୍କରେ ଆପଣ ଟୋଟାଲ ଅବଗତ ଅଛନ୍ତି ମାନେ କୌଣସି କିଛି ଜାଣିନାହାନ୍ତି ବୋଲି ଆପଣ ଅନୁମାନ କହୁଛନ୍ତି? ଆପଣ କ'ଣ ଦେଖୁଛନ୍ତି ଯେହେତୁ ଆପଣ ଜଣାଉଛନ୍ତି ପ୍ରଶାସନ ତାର ଲୁଚେଇକି ରଖିଥିଲା କି ସେତେବେଳେ କେଉଁ ଭିଡ଼ିଓ ଥିଲେ ସେ ଲୁଚେଇକି ରଖିଥିଲେ, ଆମେ ତାର ନ୍ୟାୟ ଚାହୁଁଛୁ, ଆଦିବାସୀ ନ୍ୟାୟ ଚାହୁଁଛୁ, ଯଦି ଯାହାର ନ୍ୟାୟ ନମିଳିବ ଆମେ ରାଜି ରଖୁ। ସେ ନଷ୍ଟ ହୋଇଯାଇଥିଲା ଭିଡ଼ିଓ କହୁଛନ୍ତି, ସେଥିରେ ଆମର କିଛି ଆପତ୍ତି ନାହିଁ, କିନ୍ତୁ ସେଇଟା ସର୍ବସାଧାରଣ କାହିଁ ପ୍ରକାଶ କରାଗଲା ନାହିଁ? ଗୋଟେ ଏଠି ଅଛି ନିର୍ବାଚିତ ଅଛି କମିଟି ଅଛି, ପଞ୍ଚାୟତ ସମିତି ଅଛି, ଚେୟାରମ୍ୟାନ୍ ଅଛନ୍ତି, ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ଆଉ ସରପଞ୍ଚ ଅଛନ୍ତି, ସମିତି ସଭ୍ୟ ଅଛନ୍ତି, ବହୁ ଲୋକ ପ୍ରତିନିଧି ଅଛନ୍ତି, ସେମାନଙ୍କ ନଲେଜ୍ ରହିବା କଥା। ଆଟଲିଷ୍ଟ ଯେତେବେଳେ ଏଠି ଗଣମାଧ୍ୟମ ପୁରା ସକ୍ରିୟ ଅଛି ବରିରେ, ତେଣୁ ଗଣମାଧ୍ୟମକୁ ମଧ୍ୟ ଏ ବିଷୟରେ ଅବଗତ କରାଇବାର ଥିଲା। ସେଟାକୁ ବିଡ଼ିଓ ମହାଶୟ ନ କରିକି ମୋ ମତରେ ସେ ଭୁଲ କରିଛନ୍ତି। ଦ୍ୱିତୀୟ କଥା, ଯେଉଁ ଛୁଟି ଦିନରେ ନ କରି ଗୋଟେ ସରକାରୀ ଦିନରେ କରିଥିଲେ ଏ ସନ୍ଦେହଟା ହେଇନଥାନ୍ତା। ସରକାର ଜିନିଷ ସାଧାରଣ ଗରିବ ଲୋକଙ୍କ ପାଇଁ ଆସିଥିବା ଜିନିଷ ଯଦି ନଷ୍ଟ କରିଛନ୍ତି ଯିଏ କରିଛନ୍ତି, ସେଥିପାଇଁ ସେ ସମ୍ପୂର୍ଣ୍ଣ ରୂପେ ଦାୟୀ, ଆଉ ଉଚ୍ଚସ୍ତରୀୟ ତଦନ୍ତ ହେଇ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଦେଖନ୍ତୁ ଭିଡ଼ିଓ ଗୋଟେ କଥା ଉଠାଉଛନ୍ତି, ଭିଡ଼ିଓଙ୍କର ବ୍ୟକ୍ତିଗତ ମତ ହେଇପାରେ, କିନ୍ତୁ ଯେହେତୁ ସେ କାହାରି ନିଜସ୍ୱ ସମ୍ପତ୍ତି ନୁହେଁ, ସରକାର ସମ୍ପତ୍ତି, ନଷ୍ଟ କରିବାରେ ମଧ୍ୟ ଯଦି ଆଇନ ଥାଏ ସରକାରଙ୍କର ସେଥିରେ କିଛି ଅସୁବିଧା ନାହିଁ। ସେ ଲୋକଲୋଚନରେ ସମସ୍ତଙ୍କ ଜ୍ଞାତସାରର ହେବା ଉଚିତ ଥିଲା। ସେ କହୁଛନ୍ତି 2011 ଲିଖିତ ଅଭିଯୋଗ ମାନେ ଲିଖିତ ଇଏ ହଁ ସେମିତି ହେଇପାରେ, 2011 ମସିହାର କି 21 ମସିହାର ସେ କଥା ତ ଆମେ କହିପାରିବା ନାହିଁ, କିନ୍ତୁ ଯେବେର ହେଲେ ମଧ୍ୟ ସେ କଥା ଗରିବ ଲୋକଙ୍କ ପାଇଁ ଆସିଥିଲା। ଏଠି ବନ୍ୟା ପ୍ରପୀଡ଼ିତ ଲୋକ ପାଇଥାନ୍ତେ, ଏଠି ଗଛ ଉପରେ ଲୋକ ରହିଲେ, ଛାତ ଉପରେ ରହିଲେ, ବନ୍ଧ ରହିଲେ, ସେମାନଙ୍କୁ ନ ଦିଆଯାଇ ଏଇଟା ଲୁଚେଇକି ଯେଉଁ ଧରଣ ଭାବରେ କରାହେଲା, କାହାକୁ ନ କୁହାଇକି, ଏଇଟା ଠିକ୍ ହେଇନାହିଁ।